ସାହିତ୍ୟ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ଆନୁକୂଲ୍ୟରେ ଏକ ନୂତନ କାର୍ଯ୍ୟକ୍ରମ ପ୍ରିୟ କବି ଶୀର୍ଷକରେ ଆରମ୍ଭ ହେବାକୁ ଯାଉଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ଏବଂ ଦିଗ୍ଗଜ କବିମାନଙ୍କର କବିତାକୁ ନେଇ କିଛି ସମୀକ୍ଷାତ୍ମକ ଆକଳନ ଉପସ୍ଥାପନ କରିବୁ। ଆଶା କରେ ଶ୍ରୋତୃବର୍ଗ ଏହାକୁ ଉପଭୋଗ କରିବେ। ଆଜି ଏ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଅନ୍ୟତମ ଦିଗ୍ଗଜ କବି, ସାହିତ୍ୟିକ ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଏକ କବିତାକୁ ନେଇ ଆଜି ଏ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିବାକୁ ଯାଉଛେ। ଆଶା କରେ ଆପଣମାନେ ଏହାକୁ ଗ୍ରହଣ କରିବେ, ଏହାଦ୍ୱାରା ଆହ୍ଲାଦିତ ହେବେ। ଆଲୋଚିତ କବିତା ଭାବରେ ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଅଟକି ଯିବା ଚିର ଶୈଶବରେ କବିତାଟିକୁ ଗ୍ରହଣ କରାହେଇଛି, ଆଲୋଚନାର ପରିସରକୁ ଅଣାହେଇଛି। ମୁଁ ବର୍ତ୍ତମାନ ଶ୍ରୋତୃବର୍ଗଙ୍କର ସୁବିଧା ପାଇଁ ଆଲୋଚନାର ପ୍ରାକ୍ ପର୍ଯ୍ୟାୟରେ କବିତାଟିକୁ ପ୍ରଥମେ ପାଠ କରିଦେବାକୁ ଚାହୁଁଛି। ଅଟକି ଯିବା ଚିର ଶୈଶବରେ। ବିନାଶ ରେଖା ପାରି ହେଲେ କୁଆଁ କୁଆଁ ରାବଇ ରାକ୍ଷସ ସାବାଳକତ୍ୱରେ। ଚିର ଶୈଶବରେ ଥିଲେ ଡରିବାର କ'ଣ ଅଛି ତାକୁ, ନାଚ ଡିଅଁ ଖେଳରେ ଖେଳରେ। ତାହା ତାର ଅଭିଶାପ, ଅନ୍ୟ ପାଇଁ ଶୁଭ। ଅର୍ଥମୟ ଏଇ ପୁନେଇରେ ଅଙ୍ଗାର ଚିତ୍ର ଆଙ୍କିବାକୁ ହେବ ଏଇକ୍ଷଣି ଉଆସ କାନ୍ଥରେ। ରାଜକୁମାରୀ ତକେଇଛି ଝୁଲୁଥିବା ମୁଖା, ଜୀବନ୍ୟାସ ପାଇଯିବ କାଳେ। ଭଲ ପାଇବାର ମନ୍ତ୍ର ତାମସକୁ ତାପସ କରେ, ଅସୁର ସାମିଲ ହୁଏ ଖେଳଣା ମେଳରେ। ତଥାପି ସବୁଠୁ ଭଲ, ଆସ ଏମିତି ଅଟକି ଯିବା ଚିର ଶୈଶବରେ।